ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ସକାଳୁ ବହୁତ ସକାଳୁ ଉଠି ମୁଁ ମୋର ଠାକୁର ପୂଜା କରି ଫାଷ୍ଟ ବୃନ୍ଦାବତୀଙ୍କୁ ପୂଜା କଲି। ଦେନ୍ ମୁଁ ମୋର ଠାକୁର ପୂଜା କରିବାକୁ ପଳେଇ ଆସିଲି। ତ ଠାକୁରଙ୍କୁ ଭଲ ଭାବରେ ଫୁଲରେ ସଜେଇ ଦେଲି। ମା ତାରିଣୀ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ, ସରସ୍ୱତୀ, ପ୍ରଭୁ ଗଣେଶ, ମହାଦେବ, ସଙ୍କଟମୋଚନ ହନୁମାନ। ଆସ୍ଥା ସଙ୍କଟମୋଚନ ହନୁମାନଙ୍କ ଦିନ ଆଉ ତାରିଣୀଙ୍କର ମଧ୍ୟ ଦିନ। ତ ସେମାନଙ୍କୁ ଭଲ ଭାବରେ ପୂଜା କରି ମୁଁ ଭୋଗ। ଦେନ୍ କ'ଣ, ଆଜି ତ ସକାଳୁ ପୁଣି ବ୍ରେକଫାଷ୍ଟର ଚିନ୍ତା। ତ କିଛି ବାସି ଭାତ, ଅରୁଆ ଭାତ ରହିଯାଇଥିଲା। ତ ସେଥିରେ ମୁଁ ଭାବିଲି ଅରୁଆ ଭାତକୁ ଲଗେଇ କିଛି ଗୋଟେ ଉପମା କରିଦେବି। ତ ସେଥିପାଇଁ ମୁଁ ପିଆଜ, ଲଙ୍କା ଆଉ କ୍ୟାପ୍ସିକମ୍, ଟମାଟୋ ଏସବୁ ପକେଇକି ବଢ଼ିଆ ଭାବରେ ତାକୁ ଭାଜିଦେଲି। ଭାଜି ସାରିଲା ପରେ ଆମେ ତା ଦେହରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଏତେ ବି ସିଝେଇବା ଦରକାର ନାହିଁ। ଟମାଟୋ ଫମାଟୋ ଟିକେ ଦରଦର ରହିଲେ ଭଲ ଲାଗିବ। ତ ତାକୁ ଆମେ ଦେଖିପାରୁଥିବେ, ଏଇଭଳି ଭାବରେ ତାକୁ ଆମେ ଟେକ୍ସଚର୍ ଯେତେବେଳେ ହେଇଯିବ, ତାକୁ ଆମେ ଟିକେ ଘାଣ୍ଟି ସାରିଲା ପରେ ଆମେ ତା ଦେହରେ ଟିକେ ମସଲା ଫ୍ଲେଭର୍ ଆଣିବା ପାଇଁ ଆମେ ତା ଦେହରେ ଟିକେ ତାପରେ ଟିକେ ଚିକେନ୍ ମସଲା ତା ଦେହରେ ପକାଇବା। ଚିକେନ୍ ମସଲା ପକାଇଦେଲେ ସେଇଟା ଟିକେ ଭଲ ଲାଗେ, ଟେଷ୍ଟ ଲାଗିବ ତାକୁ। ତାପରେ ଆମର ଯେଉଁ ଅରୁଆ ଭାତ ଥିଲା ରାତିର, ମାନେ ତା ପୂର୍ବ ଦିନର, ତ ତାକୁ ଆମେ ତା ଦେହରେ ପକାଇଦେବା। ପକାଇ ସାରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ତାକୁ ତ ମୁଁ ଫ୍ରିଜରେ ରଖିଦେଲି, ତ ସେଥିପାଇଁ ଟିକେ ସମୟ ଆମେ ବସେଇବା। ବସେଇକି ରଖିଦେବା, ଯାଦ୍ୱାରା ଆମର ଯେଉଁ ଭାତଟା ଟିକେ ସଫ୍ଟ ହେଇଯିବ। ଏମିତି ହେଇକି ମୁଁ ମୋର ଅରୁଆ ଭାତର ଉପମା ପ୍ରସ୍ତୁତ କରିଦେଲି। ତାପରେ ମୋ ହଜବେଣ୍ଡଙ୍କ ପାଇଁ ସେଟା ବ୍ରେଡ଼୍ ଚା ଖାଇଲେ, ତାକୁ ନେଇକି ମୁଁ ମୋର ବ୍ରେଡ଼୍ ଚା ଦେଇଦେଲି। ତାପରେ ପୁଣି ଲଞ୍ଚ କରିବା। ଲଞ୍ଚରେ କ'ଣ କଲି ନା ଟିକେ ବୁଟ ଡାଲିକି ବତୁରେଇକି ରଖିଦେଇଥିଲି 2 ଆୱାର୍ସ। ତା ଦେହରେ ଟିକେ ଆଳୁ ଆଉ ବୁଟ ଡାଲି ଦୁଇଟା ଯାକ ପକାଇକି ମୁଁ ଭଲ ଭାବରେ ତାକୁ ସିଝେଇ ଦେଲି। ସିଝେଇ ଦେଲା ପରେ ତାକୁ ଗୋଟେ ସିଟି ଦେଇଦେବେ। ଗୋଟେ ସିଟି ଦେଇଦେଲେ ଆରାମସେ ହେଇଯିବ। ହଁ, ତା ଦେହରେ ଟିକେ ଲୁଣ ପକାଇବେ। ତାପରେ ତାକୁ ଆମେ କଷିବା। ଟିକେ ପିଆଜ ଚୁନ ଚୁନ କରିକି କାଟିଦେଲେ। ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ନେବେ, ତାକୁ ଭଲ ଭାବରେ କାଟିଦେବେ। ତା ଦେହରେ କିଛି ଆମଚୁର ପାଉଡ଼ର ପକାଇବା, ଯେଉଁଟାକି ଟିକେ ଖଟା ଟେଷ୍ଟଟାକୁ ଆଣିବ। ତା ଦେହରେ ଆମେ ଯେଉଁ ପିଆଜ, ଅଦା, ରସୁଣ ତାକୁ ଆମେ ଛେଚିଦେବା। ଅଦା ରସୁଣକୁ ଆମେ ଭଲ ଭାବରେ ଛେଚିଦେବା। ଛେଚିକି ତା ଦେହରେ ଆମେ ପକାଇଦେବା। ଟମାଟୋ କାଟିକି ପକାଇଦେବା। ତା ଦେହରେ ଟିକେ ବିଟ୍ ଲୁଣ ପକାଇବେ, ତ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ତାପରେ ଆମେ ଆମର, ଯେହେତୁ ମୋ ଛୁଆ ଖାଇବ, ତ ମୁଁ ସେଥିପାଇଁକା ରାଗ ଲଙ୍କା ଗୁଣ୍ଡ ପକାଉନି। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏସବୁ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଲୁଣ ପକାଇବେ। ଲୁଣ ପକାଇକି ତାକୁ ଭଲକି କଷିବେ। ସେ ଯେତେବେଳେ କଷି ହେଇ ଆସୁଥିଲା, ତ ମୁଁ ଯେଉଁ ଆଳୁ ଗୁଡ଼ିକ ସିଝେଇକି ରଖିଥିଲି, ତାକୁ ମୁଁ ଛୋଟ ଛୋଟ କ୍ୟୁବ୍ କରିକି କାଟି ଦେଇଥିଲି। କାଟିକି ତା ଦେହରେ ପକାଇ ଦେଇଥିଲି। ହଁ, ଆପଣମାନେ ଦେଖୁଥିବେ, ଗୋଟେ ବଡ଼ ସାଇଜ୍ର ଆଳୁ ମଧ୍ୟ ପଡ଼ିଛି। ସେଇଟା ମୁଁ ମୋ ପୁଅ ପାଇଁ ପକାଇଛି। ତ ତାକୁ ଆମେ ପକାଇଦେବା। ଆଉ ବାସ୍ନା, ତରକାରୀର ବାସ୍ନା ପାଇଁ ଆମେ ଟିକେ କରି ପାଉଡ଼ର, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଗୋଟେ କରି ପାଉଡ଼ର ଆସେ ରୁଚିର, ତ ସେଇଟା ମୁଁ ପକାଇଲି ଆଉ ଗରମ ମସଲା ପକାଇଲି। ପକାଇକି ଆଳୁକୁ ଭଲ ଭାବରେ କଷିଲି। ଆଳୁ ମସଲା ସହିତ ପୁରା ବଢ଼ିଆରେ କଷି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ମୁଁ କ'ଣ କଲି ନା ମୋର ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲି, ତ ତାକୁ ତା ଦେହରେ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଟିକେ ବସେଇଦେବା। ଭଲ ଭାବରେ ଫୁଟିଗଲେ ତରକାରୀଟା ଆମର ବଢ଼ିଆ ଲାଗିବ। ସେଇ ଭିତରେ ମୁଁ ଭାବିଲି ଆଉ କ'ଣ କରିବି। ତ ଗୋଟେ ବାଇଗଣକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ବାଇଗଣରେ କ'ଣ କରିଛି, ଆପଣମାନେ ନିହାତି ଦେଖିବେ। ତ ବାଇଗଣରେ କାଟି ସାରିଲା ପରେ ଟିକେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ତା ଦେହରେ ପକାଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି, ବେଶୀ ହଳଦୀ ପକାଇବେନି, ଜଷ୍ଟ ଟିକେ ତା'ର କଲର୍ ପାଇଁକି ଆମେ ହଳଦୀ ପକାଇବା। ତାକୁ ବଢ଼ିଆ ଭାବରେ ହାତରେ ଆମେ ମିକ୍ସ କରିଦେବା। ମିକ୍ସ କରିଦେଇକି ଗୋଟେ କଡ଼େଇରେ ତେଲ ପକାଇବା। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ବାଇଗଣ ଗୁଡ଼ିକ ଛାଣିଦେବା। ଆପଣ ଭାଜିଲେ ମଧ୍ୟ ଚଳିବ, ବଟ୍ ମୁଁ ଛାଣି ଦେଇଛି। ଛାଣିଦେଲେ ଟିକେ ବେଶୀ ମୋତେ ଲାଗେ ଭଲ ଲାଗେ। ତ ତାପରେ କ'ଣ କରିବା ନା ତାକୁ ଦେଖିପାରୁଥିବେ, ଯେମିତି ଭଲ ଭାବରେ ଛାଣି ଯିବା ଭିତରେ, ସେ ଛାଣିଲା ଭିତରେ ଆମେ ଗୋଟେ ଜାଗାରେ ଦହି ନେଇଯିବା। ତା ଦେହରେ ଟିକେ ପାଣି ପକାଇଦେବା। ତା ଦେହରେ ଟିକେ ବିଟ୍ ଲୁଣ, ଆମର ଜିରା ଲଙ୍କା ଗୁଣ୍ଡ ଆଉ ହେଉଛି ଆମର ନର୍ମାଲ୍ ଲୁଣ ଯେଉଁଟା ସଲ୍ଟ, ତ ତାକୁ ଆମେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆମର ଦହିର ଟେକ୍ସଚର୍ଟା ଏମିତି ହେଇଯିବ। ଟିକେ ଚିନି ପକାଇବେ ମିଠାସ ପାଇଁକା। ଆଉ ବାଇଗଣ ଗୁଡ଼ିକୁ ଏମିତି ଆମେ ଛାଣିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଛୁଙ୍କ ପାଇଁ ଆମେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଏସବୁ ପକାଇକି ତାକୁ ଇଏ କରିବା। ଆଉ ମେନ୍ ହେଉଛି ହେଙ୍ଗୁ। ହେଙ୍ଗୁ ଟିକେ ପକାଇଦେବେ ତ ବାସ୍ନାଟା ଭଲ ଆସେ। ତ ହେଙ୍ଗୁ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଆମେ ଆମର ଦହିରେ ପକାଇଦେବା। ହେଇଗଲା ଆମର ଦହି ବାଇଗଣ। ଆପଣ ମନେ ରଖିଥିବେ, ଦହି ବାଇଗଣ କରିସାରିଲା ପରେ ଟିକେ ଫ୍ରିଜରେ ରଖିଦେବେ। ସେ ଯେଉଁ ପତଳା ହେଇକି ଥାଏ, ସେ ବଢ଼ିଆରେ ଟିକେ ବହଳିଆ ହେଇଯାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ, ଥଣ୍ଡା ଥଣ୍ଡା ଟିକେ ଲାଗେ। ଏଇ ଭିତରେ ଦେଖନ୍ତୁ, ଆମ ବୁଟ ଡାଲି ତରକାରୀଟା କେତେ ସୁନ୍ଦର ହେଇଯାଇଛି। ତାପରେ ମୁଁ ମୋର ଲଞ୍ଚ ବାଢ଼ିଦେଲି। ଲଞ୍ଚରେ ଭାତ, ବୁଟ ଡାଲି ତରକାରୀ, କହିବାକୁ ଗଲେ ଟିକେ କଷାଳିଆ କରିଛି, ବେଶୀ ପତଳା ଝୋଳ କରିନି, ଆଉ ଡାଲି ଟିକେ, ଆଉ ତା ଦେହରେ ଆମେ ଟିକେ ଦହି ବାଇଗଣ ଆମେ ଯେଉଁଟା କରିଥିଲେ, ଆଉ କିଛି ଆଳୁକୁ ମୁଁ ଜଷ୍ଟ ଖାଲି ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଟିକେ ଛାଣି ଦେଇଥିଲି, ତ ସେଇଟା ଆଉ ପାମ୍ପଡ଼, ଏଇଟା କରିକି ମୁଁ ମୋ ଲଞ୍ଚକୁ ଫିନିଶ୍ କଲି। ତାପରେ ସନ୍ଧ୍ୟାବେଳେ ଆଜି ଯେହେତୁ ୱାସିଂ ମେସିନ୍ରେ ଲୁଗାପଟା ପଡ଼ିଥିଲା, ବହୁତ ଲୁଗାପଟା ହେଇଯାଇଥିଲା, ତ କିଛି ଭାଙ୍ଗିକି ରଖିଦେଇଥିଲି ଆଉ କିଛି। ହଁ, ତାପରେ ଆମର ଇଡ଼ଲି ବଟା କିଛି ରହିଯାଇଥିଲା, ତ ତାକୁ ମୁଁ କ'ଣ କଲି ନା ଇଡ଼ଲି ବଟାରେ ପିଆଜ, ଲଙ୍କା ଏସବୁ ପକାଇକି ତାକୁ ବଢ଼ିଆ ଭାବରେ ମୁଁ ଇଏ କରିଦେଲି, ଗୋଳେଇ ଗୋଳେଇ କରିକି ତାକୁ ଆମେ ଛାଣିଦେଲି। ଛାଣି ସାରିଲା ପରେ ଆମେ ତାକୁ ଦେଖୁଥିଲେ, ବରା କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଯେଉଁ ମଟର କଷା ଥିଲା ମୋର, ତା ଦେହରେ କାକୁଡ଼ି ପିଆଜ ପକାଇକି ମୁଁ ଗୋଟେ ଚାଟ୍ କରିକି ଖାଇଥିଲି। ତ ସନ୍ଧ୍ୟାବେଳେ ମୁଁ ଆଉ କିଛି ମୋତେ ଇଚ୍ଛା ହେଲାନି, ଯେହେତୁ ବରା ଛଣା ହେଇଥିଲା। ତ ମୁଁ ପଖାଳ ଭାତ, ସକାଳର ଗୋଟେ ଆଳୁ ସିଝା ବଳି ଯାଇଥିଲା, ତା ଦେହରେ ରସୁଣ କଞ୍ଚା ଲଙ୍କା ଚକଟିକି ଆଉ ବରା ଲଗେଇକି ମୁଁ ମୋର ପଖାଳ ଏନ୍ଜୟ କଲି। ତ ଏଇଟା ହେଉଛି ମୋର ଆଜିର ଦିନଟି, ଏମିତି କଟିଗଲା। ତ ଯଦି ଆପଣଙ୍କ ଭିଡ଼ିଓଟି ମୋର ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି କରିବେ। କମେଣ୍ଟ ଦେବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।